ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ତେବେ ଏଇ ଭିଡ଼ିଓଟିରେ ଆମେ ଖରା ଦିନର ଆଉ ଏକ ନୂଆ ଫଳକୁ ଆଜି ଆମେ ଟେଷ୍ଟ କରିବା। ତେବେ ଏଇଟା ଖରା ଦିନ ଆପଣଙ୍କର ପଣା ସଂକ୍ରାନ୍ତିରେ ଆକ୍ଚୁଆଲି ମୁଁ କରିବା କଥା, କିନ୍ତୁ ସେତେବେଳେ ମୁଁ କରିପାରିନି। ତେବେ ଆଜି ସ୍ପେସିଆଲି ଆମେ ବେଲ ପଣା କରିକି ଆମେ ପିଇବା। ତେବେ ଆମେ ଘରୋଇ ଷ୍ଟାଇଲରେ ଆଜି ଆମେ ବେଲପଣା ବନେଇବା। ତେବେ ମୁଁ ଏଇ ଦୁଇଟା ଫଳ ନେଇ ଆସିଛି, ଆପଣମାନେ ଦେଖନ୍ତୁ। ଆଉ ୟାର ଏଇ ସିଜିନ୍ର ଶେଷ ଅବସ୍ଥା ହେଇଗଲାଣି, ତେଣୁ ଆମେ ଏଇ ଲାଷ୍ଟ ସମୟରେ ୟାକୁ ସ୍ପେସିଆଲି ଘରୋଇ ଷ୍ଟାଇଲରେ ବେଲପଣା କରିକି ପିଇବା। ତେବେ ଚାଲନ୍ତୁ, ଏଇ ବେଲପଣାରେ ଆଉ କ'ଣ କ'ଣ ତାର ଇନଗ୍ରେଡ଼ିଏଣ୍ଟସ୍ ଅଛି ତାକୁ ଆମେ ଦେଖେଇବା ଏବଂ ଲାଷ୍ଟରେ ବେଲପଣା ପିଇକି ତାକୁ ଟେଷ୍ଟ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାଇନାଲି ସାଙ୍ଗମାନେ, ଆମର ବେଲରୁ ପଲ୍ପ ସବୁ ବାହାର କରିକି ପାଣିରେ ସବୁ ମିଶା ହେଇଛି, ମିକ୍ସ କରାହେଇଛି। ବର୍ତ୍ତମାନ ସେଥିରେ ଆମେ ଗୁଡ଼ ପକାଇବା, ତାପରେ ପକାଇବା ଆମେ ଗୋଲମରିଚ, ଗୁଜୁରାତି ଗୁଣ୍ଡ, ତାପରେ ପଡ଼ିବ ଆମର ଆପେଲ, ତାପରେ ପଡ଼ିଲା କଦଳୀ ଏପଟେ, ତାପରେ ପଡ଼ୁଛି ଆମର ନଡ଼ିଆ କୋରା। ବର୍ତ୍ତମାନ ଏଥିରେ ପଡ଼ିବ ଆମର ବୁନ୍ଦିଆ ଏବଂ ଲଡ଼ୁ। ଏହିପରି ଭାବରେ ଏହାକୁ ଆମେ ମିକ୍ସ କରିକିରି ଆମେ ଟେଷ୍ଟ କରିବା। ଏବେ ବେଲପଣା ଆମର ବର୍ତ୍ତମାନ ରେଡ଼ି। ତେବେ ଚାଲନ୍ତୁ ଟେଷ୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଆମର ବେଲପଣା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ବେଲପଣା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଟେଷ୍ଟ କରିବି। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ବେଲପଣା କରିକି ପିଅନ୍ତୁ, ଖରା ଦିନରେ ପେଟ ଥଣ୍ଡା ରହିବ। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲଟିକୁ କେବେ ଭୁଲିବେ ନାହିଁ। ଫେସବୁକ୍ରୁ ଯେଉଁମାନେ ଦେଖୁଛନ୍ତି, ସେମାନେ ମୋ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ତେବେ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ ନୂଆ ଫଳକୁ ନେଇ। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।